ଏଠି ଦେଖା କଲୁ ବିଡ଼ାନାସୀର ଆଇଏସ୍ବି ଆସିଲେ, ତାଙ୍କୁ ବି ପଚାରିଲୁ କି ମ୍ୟାଡ଼ାମ ଝିଅକୁ ଆମେ ବର୍ଷାକୁ ନେବାକୁ ତାଙ୍କ ଫ୍ୟାମିଲି ଆସୁଛନ୍ତି। ସେ କହିଲେ ଯେ ମୁଁ ଏପର୍ଯ୍ୟନ୍ତ ଝିଅକୁ ଦେଖି ନାହିଁ, ଆଉ ମୁଁ କେମିତି କହିବି। ତାପରେ ପୁଣି ଆମେ ଏଠି ଭିତରେ ସାର୍ଙ୍କୁ ଦେଖା କଲୁ, ସାର୍ କହିଲେ କି ସେ ଭୁବନେଶ୍ୱର ଅଛି, କାଲି ତମେ ଆସ ତାଙ୍କ ଫ୍ୟାମିଲିକି ନେଇକି, ଆଉ ଆମେ କଥାବାର୍ତ୍ତା କରିକି କଟକରେ କଥାବାର୍ତ୍ତା କରିକି ଦେଖା କରିବୁ। କିନ୍ତୁ ଆଜି ଆମେ ପୁଣି ଆସିଲୁ, ସାର୍ଙ୍କୁ ଏଠି ତ ସାର୍ ନାହାନ୍ତି। ପଚାରିଲେ ସେମାନେ ଫୋନ୍ କରିକି କଣ୍ଟାକ୍ଟ କରିଲେ କି ସେମାନେ ଜାଗୃତିରେ ଅଛନ୍ତି, ମନ୍ଦାକିନି ବୋଲି ମ୍ୟାଡ଼ାମଙ୍କ ନମ୍ବର ଦେଲେ, ମ୍ୟାଡ଼ାମ ଫୋନ୍ ଉଠାଉନାହାନ୍ତି। ତ ସେମାନେ ତାଙ୍କ ଫ୍ୟାମିଲି ସମ୍ବଲପୁରରୁ ଆସିକି ଖାଇବା ନାହିଁ କିଛି ନାହିଁ, ପଡ଼ିକି ରହିଛନ୍ତି। ସେମାନେ ବି କିଛି କହୁନାହାନ୍ତି, କ୍ଲିୟରାନ୍ସ କିଛି ଆମକୁ ଦେଉନାହାନ୍ତି। ଛୋଟ ଛୁଆଟାକୁ ଧରିକି ତାଙ୍କ ଭଉଣୀ ବହୁତ ହଇରାଣ ହେଉଛନ୍ତି, ଆଉ ସେ ତାଙ୍କର ବି ପ୍ରମାଣପତ୍ର ନେଇକି ଆସିଛନ୍ତି ଯେ ସେ ତାଙ୍କ ଭଉଣୀ ବୋଲି। କିନ୍ତୁ ଏମାନେ ତ ଆମକୁ କିଛି ସହଯୋଗ ଏତେ କରୁନାହାନ୍ତି କି ଗୋଟେ ପର୍ଟିକୁଲାର ନେଇକି ଦେଖେଇବା କଥା କି ଏଇ ଜାଗାରେ ଅଛି କି ଚାଲନ୍ତୁ। ଆମେ ସିଏ ଯୋଉ ଦେଇଛନ୍ତି ଆଇଏସି ନମ୍ବର କି ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କ ଭଉଣୀ ସହିତ ଦେଖା କରିବା, ଆମେ ତାଙ୍କ ନମ୍ବରକୁ ଟ୍ରାଏ କରୁଛୁ, ସିଏ ତ କଲ୍ ଉଠାଉନାହାନ୍ତି। 2 ଥର ହେଇଗଲାଣି, 2 ଥର 3 ଥର କଲେଣି, ଚେଷ୍ଟା କରିବୁ। ଦେଖ ସେ କଥା ତ ପୋଲିସ ହିଁ କହିପାରିବେ, ଆମେ ତ ଏଫଆଇଆର ଦେଲାବେଳେ ସିଏ ଆମର ଏଫଆଇଆର ରଖିଥିଲେ ଆଉ କଟକକୁ ଟ୍ରାନ୍ସଫର କରିଦେଇଥିଲେ। ଆମେ ପ୍ରଥମେ ଝିଅକୁ ତାଙ୍କ ହ୍ୟାଣ୍ଡ ଓଭର ଛାଡ଼ିକି ଯାଇଥିଲୁ, ନାଇଁ ଆମକୁ କପି କିଛି ଦେଇନାହାନ୍ତି, କିନ୍ତୁ ମେଡିକାଲ ଟେଷ୍ଟ ଅନ୍ୟାନ୍ୟ ସବୁ ଆମ ପାଖରେ ଅଛି। ଆମେ ଯୋଉ ଅଣ୍ଡରଟେକିଙ୍ଗ ଦେଇକି ଶିଶୁ ସୁରକ୍ଷା ଟ୍ରଷ୍ଟ ନେଇଥିଲୁ, ଆମ ପାଖରେ ସେତିକି ଅଛି ପ୍ରମାଣ। ବର୍ତ୍ତମାନ ଝିଅକୁ ଦେଖିବା ପାଇଁ ଆମେ ଯିବୁ, ଜାଗୃତିକି ଯିବୁ, କିନ୍ତୁ ସେ ଫୋନ କରିକି ତାଙ୍କୁ ଯୋଉ ଜାଗୃତିରେ ଯିଏ ଅଛନ୍ତି ତାଙ୍କର ରଖିଛନ୍ତି, ତାଙ୍କୁ ଫୋନ କଲେ ସେ କହୁଛନ୍ତି କି ଆପଣ ଆଇଆଇସି ମନ୍ଦାକିନୀ ମ୍ୟାଡମ୍ ସହିତ କଥା ହୁଅନ୍ତୁ, ହେଲେ ଯଦି ସିଏ ପରମିଶନ ଦେବେ ତାହେଲେ ଆମେ ଦେଖା କରିବୁ। ବର୍ତ୍ତମାନ ସେ ଦେଖା କରିବାକୁ ରାଜି ନାହାନ୍ତି।